ପୁରୀ ଶ୍ରୀମନ୍ଦିରର କରିଡ଼ର ଯେଉଁ ଐତିହ୍ୟ କରିଡ଼ରର ଉନ୍ନତି ପାଇଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ପ୍ରସ୍ତାବ ଦେଇଛନ୍ତି ପୁରୀ ମାନେ ପୁରୀ କମିଟିର ଶ୍ରୀମନ୍ଦିର କମିଟିର ଗଜପତି ହେଉଛନ୍ତି ତାର ଅଧ୍ୟକ୍ଷ ସ୍ଥାୟୀ ଅଧ୍ୟକ୍ଷ ଏବଂ ସିଏ ହେଉଛନ୍ତି ରାଜନୀତିରୁ ଉର୍ଦ୍ଧ୍ୱରେ ଯେହେତୁ ପୁରୀ ଜଗନ୍ନାଥ ହେଉଛନ୍ତି ପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ରାଜନୀତିର ଉର୍ଦ୍ଧ୍ୱରେ ଏବଂ 4 କୋଟି ଓଡ଼ିଆ ତଥା ଭାରତ ଏବଂ ତଥା ବିଶ୍ୱର ବିଶ୍ୱାସର ପ୍ରତୀକ ହେଉଛନ୍ତି ପୁରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱାସର ପ୍ରତୀକ ତେଣୁ ପୁରୀ ମନ୍ଦିରର ଉନ୍ନତି ପାଇଁ ଏବଂ ପୁରୀ ମନ୍ଦିରର ଐତିହ୍ୟ କରିଡ଼ରର ବିକାଶ ପାଇଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ ଏବଂ ଏକ ଐତିହ୍ୟ ସମ୍ପନ୍ନ ଏଇଟା ପ୍ରସ୍ତାବ ଯେହେତୁ ଗଜପତି ମହାରାଜ ହେଉଛନ୍ତି ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱରେ ଏବଂ ନିରନ୍ତର ଓଡ଼ିଶାର ସାଂସ୍କୃତିକ ଏବଂ ଧାର୍ମିକ ବିଶ୍ୱାସର ଉନ୍ନତି ପାଇଁ ପୁରୀ ଜଗନ୍ନାଥ ମନ୍ଦିରର ସେବାରେ ଯେଉଁଭଳି ଭାବରେ ନିରନ୍ତର ଭାବେ ଲାଗିଛନ୍ତି ତାଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି ତେଣୁ ଏହା ବହୁତ ବହୁତ ଭଲ ମାନେ ଉଚ୍ଚକୋଟୀର ଗୋଟେ ପ୍ରସ୍ତାବ ଆ ଦ୍ୱାରା ଲୋକ କେବଳ ଶ୍ରୀମନ୍ଦିରର ବିକାଶ ହେବ ତାହା ନୁହେଁ ବିଶ୍ୱରେ ଯେଉଁଭଳି ଭାବରେ ଜଗନ୍ନାଥଙ୍କର ଯେଉଁ ମାନେ ଅଛି ଆମର ପରମ୍ପରା ଅଛି ବା ଜଗନ୍ନାଥଙ୍କର ଯେଉଁଭଳି ଭାବରେ ନାଁ ଅଛି ବା ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଲୋକ ଶ୍ରଦ୍ଧାଳୁ ପୂଜା କରୁଛନ୍ତି ତାହାର ବିକାଶ ହେଇପାରିବ ଏବଂ ମୁଁ ଏଥିରେ ମୁଁ ଆଉ ଗୋଟେ ଜିନିଷ କହିବି ଯେ ଯେହେତୁ ଆମର କେନ୍ଦ୍ରରୁ ବର୍ତ୍ତମାନ 175 କୋଟି ଟଙ୍କା ଦାନ ଦେଇଛନ୍ତି ସେହା ଯଥେଷ୍ଟ ହେବ ନାହିଁ କରିଡ଼ର ପାଇଁ ଏବଂ ରାଜ୍ୟ ସରକାର ମଧ୍ୟ ସେଥିରେ କିଛି ଦାନ ଦେବାକୁ ପଡ଼ିବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆମର ଯେଉଁଭଳି ଭାବରେ କହିଛନ୍ତି ଯେ ତାକୁ ଏକ ଜନ ଆନ୍ଦୋଳନ ଭାବରେ ଆମେ ଯେତେବେଳେ ତିଆରି କରିବା ସେତେବେଳେ ବିପୁଳ ମାତ୍ରାରେ ଅର୍ଥ ବା ପାଣ୍ଠି ଯୋଗାଡ଼ ହେଇପାରିବ ଯାହାଦ୍ୱାରା କି କେବଳ କରିଡ଼ରର ଉନ୍ନତି ହେବ ତାହା ନୁହେଁ ସେବାୟତମାନଙ୍କର ମଧ୍ୟ ଉନ୍ନତି ହେଇପାରିବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଯାଇପାରୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେମାନଙ୍କର ମଧ୍ୟ ରହିବା ବା ସେମାନଙ୍କର ବିଭିନ୍ନ ପ୍ରକାର କଲ୍ୟାଣକାରୀ କାମରେ ମଧ୍ୟ ତାହା ଲାଗିପାରିବ।